ଜାଣିଲୁ ଦୁନିଆ रे ଭଲ ପାଉଥିବା ସବୁ ପୁଅ ଝିଅ ଡାକ୍ତର ଠାରୁ ବି କମ ନୁହଁ। କେମିତି? ଆରେ ଦୁହିଁଏ ଦୁହିଁଙ୍କର ଗୋଟିଏ ରୋଗର ମେଡିସିନ କଣ? ଚୁମା। चुम्मा तू मुझको उधार दे दे। ବର୍ଷା ଆଇ ଲଭ୍ ୟୁ ବର୍ଷା ତମକୁ ମୁଁ ବହୁତ ମିସ୍ କରୁଛି। ତମେ ଫେରି ଆସ ବର୍ଷା। ତୁମ ବିନା ଆଉ ରହି ହଉନି କି ଏ ଗରମ ଆଉ ସହି ହଉନି। କିରେ କଣ ହେଲା ମନ୍ଦ କଣ ପାଇଁ? ଆରେ କଣ କହିବି ଭାଙ୍ଗିଗଲା ଡାଳ ଉଡ଼ିଗଲା କାଉ। କାଲି ରାତିରେ କଲ୍ କରିଥିଲି ଉଠେଇ ଦେଲା ତା ବୋଉ। राउ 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 काउ तो बहुत नाउ। ଆଉ ସହି ହଉନି। ଓହୋ ଭାଇ ଆଜି ପ୍ରବଳ ଗରମ। ଆରେ ହଁ ପରା ଖରା ପୁରା ଚେଷ୍ଟା କରୁଛି ଆଧାର କାର୍ଡ ସହ ଆମ ମୁହଁ ଫଟୋ ମିଶେଇବା ପାଇଁ। ଆଜି ବିବାହିତ ପୁରୁଷ ମାନଙ୍କ ପାଇଁ ପଦେ କର୍ମ ସବୁବେଳେ କରିଚାଲନ୍ତୁ। ସାବିତ୍ରୀ ଦିନ ଫଳ ଶ୍ୱଶୁର ଘରୁ ଆସି ପହଞ୍ଚିବ। घरे भाग्यवान जई पुआ समसे।